ଧରି କିପା ଲଜ୍ଜା କରୁ ସଂକେତ ବୁଲି ଲଜ୍ଜାକୁ ତେଜ କି ଦେବରାଜ ତାଙ୍କ ପାଦରେ ଦୟେନି ହୁଅ ପ୍ରିୟ ସରି ଆମେ ନୃତ୍ୟକାରୀ ଜାତି ନିଜ ବୃତ୍ତି ଯେଉଁ ଜନ ଈଶ୍ୱରଙ୍କୁ ସେବା କରେ ନୀତି ପାଏ ସେହି ଧନ ଜନ ଅନେକ ସମ୍ପତ୍ତି ଈଶ୍ୱର ପ୍ରିୟ ସଂଗାତ କରତୁ ନୃତ୍ୟ ତାଙ୍କ ବେନି ଆମେ ତାଙ୍କରି ନୃତ୍ୟ ଲଭିଲେ ଯେ ବଣେ ମୁଁ ରହିନ ତୁମେ ମୋ ପାଖରୁ ଯାଅ ବାହାରି ତୁମ ବିହୁନେ ଯେ କାଟ ଯିବା ମନା କରୁ ତୁଇ ଶୁଭ ଅନୁକୂଳେ ଯାଉଛି ନକର ମନା ନିଶ୍ଚୟ ପାଇବ ମଧ୍ୟରେ ବୁଲଣା ନିଶ୍ଚୟ ଯିବି ବିନା ପନ୍ଦରରେ ଫେରି ଆସିବି सिंगारी हाली सारी कोठा पद कर उलाउ तुंडी भांगतु हांडी हांडी के भाई ए पारी क्या समीरो मुई तो पारी दे हां नहीं हांडी के पड़ क्या पिला दी रोरू बोरू ये घोटवा की नहीं पूरा रोटो रोटो लगे भाई